ବେଗୁନିଆପଡ଼ା ବ୍ଲକର ଚନ୍ଦନପୁର ପଞ୍ଚାୟତର ମୁଣ୍ଡୁଳାରେ ଶ୍ରୀ ଅରବିନ୍ଦ ପାଠ୍ୟଚକ୍ରର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଆସିକା ଲୋକସଭା ସାଂସଦ ଲଡ଼ୁକିଶୋର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାସହ ବିଦ୍ୟାଳୟର ଶ୍ରେଣୀଗୃହର ଉନ୍ନତିକରଣ ପାଇଁ ସାଂସଦ ହାତ ପାଣ୍ଠିରୁ 3 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ବିଦ୍ୟାର୍ଥୀମାନଙ୍କ ଦ୍ୱାରା ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏହାସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହ ମାନପତ୍ର ମଧ୍ୟ ଦିଆଯାଇଥିଲା। ଆୟୋଜିତ ଉତ୍ସବରେ ସାଂସଦଙ୍କ ସହ ଲକ୍ଷ୍ମଣ ଗୌଡ଼, ମଧୁସୂଦନ ସାହୁ, ସୁବଳ ସାହୁ, ସୁରେନ୍ଦ୍ର ପ୍ରଧାନ, ଶିବରାମ ପଣ୍ଡା, ଅନ୍ତର୍ଯ୍ୟାମୀ ବିଶ୍ୱାଳ, ସୀମାଞ୍ଚଳ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।